ଫୋନି ବାତ୍ୟା ପ୍ରଳୟ ରଚିବା ପରେ ସମ୍ପୂର୍ଣ୍ଣ ରାଜଧାନୀ ଅନ୍ଧକାରମୟ ହୋଇଯାଇଛି। ରାତିର ରାଜଧାନୀକୁ ସତେ ଯେମିତି ଅନ୍ଧକାର ମାଡ଼ି ବସିଛି। ରାତିରେ ଚିକ୍ମିକ୍ ଆଲୁଅରେ ଝଲସୁଥିବା ରାଜଧାନୀ ଏବେ କେବଳ ଗାଡ଼ି ଆଲୁଅରେ ଆଲୋକିତ ହେଉଥିବା ବେଳେ ଘର ପାଇଁ ଦୀପ, କ୍ୟାଣ୍ଡେଲ ଓ ଲଣ୍ଠଣ ହୋଇଛି ସାହାରା। ଚିକ୍ମିକ୍ ଆଲୁଅର ସହର ଏବେ ଅନ୍ଧାର। ସଞ୍ଜ ନଇଲେ ରାଜଧାନୀ ଭୁବନେଶ୍ୱର ପାଲଟି ଯାଉଛି ଅନ୍ଧାର ସହର। ମର୍କ୍ୟୁରି ବଦଳରେ ଯାଞ୍ଚ କରୁଥିବା ଗାଡ଼ି ଆଲୁଅ ହିଁ ରାସ୍ତାଘାଟକୁ ଆଲୋକିତ କରୁଛି। କାଁ ଭାଁ କେଉଁଠି ଜେନେରେଟରରେ ଚାଲୁଛି ବିଜୁଳି, କିଏ ଘରେ ଦୀପ ଜାଳି ସମୟ ବିତାଉଛି ତ କିଏ କ୍ୟାଣ୍ଡେଲ ଜାଳି କାଳ କାଟୁଛି। କୋଣଠେସା ହୋଇ ପଡ଼ି ରହିଥିବା ଲଣ୍ଠନର ଏବେ ଚାହିଦା ବଢ଼ିଯାଇଛି। ତେବେ ବିଜୁଳି ନଥିବାକୁ ପାଣି ସମସ୍ୟା ଗାଁ ଛାଡ଼ି ରାଜଧାନୀ ମୁହାଁ ହୋଇଥିବା ରାଜଧାନୀ ବାସିନ୍ଦାଙ୍କୁ ପୁଣି ଗାଁ ମୁହାଁ କରାଇଛି। ଦେଖିଲି ଯେ ଲାଇନ ନାହିଁ, ପାଣି ନାହିଁ, ଘରେ ମାନେ ମା ବାପା ମୋର ପୁରା କେମିତି ଅସୁସ୍ଥ ଅଛନ୍ତି, କିନ୍ତୁ ମୁଁ ତାଙ୍କ ବି ଦୁର୍ଦ୍ଦଶା ଦେଖିକି ମୁଁ ନିଜେ ବି ପୁରା ବହୁତ ଅସୁବିଧାର ସମ୍ମୁଖୀନ ହୋଇଯାଇଛି। ଆଉ ମୁଁ ନିଜେ ବି ରହିବା ପାଇଁ ମୋର ସୁବିଧା ନାହିଁ, ମୁଁ ପୁଣି ଥରେ ଫେରି ଯାଉଛି। ପାଣି ଲାଇଟ କିଛି ନାହିଁ, ଛୁଆମାନେ ଖାଇବେ କ'ଣ, ରହିବେ କେଉଁଠି କ'ଣ, କିଛି ସୁବିଧା ନାହିଁ। ଏବେ ତାଙ୍କ କଲେଜମାନଙ୍କର ବି କିଛି ସୁବିଧା ଯେମିତି କରିନାହାନ୍ତି, ପାଣି ପାଇଁ ଆଉ ଖାଇବା ପାଇଁ ଭାରି ହଇରାଣ। ଲାଇନ ତ ନାହିଁ, ଲାଇନ ନହେଲେ ବି ଚଳିବ, କିନ୍ତୁ ପାଣି ଖାଇବାଟା ତ ମେନ୍ ଦରକାର ନା। ଆମେ ରାଉରକେଲାରୁ ଆକ୍ଚୁଆଲି ଆସିଥିଲୁ ବୁଲିବା ପାଇଁକି, ଆମେ ଜାଣିନଥିଲୁ ଯେ ବାତ୍ୟାଟା ଏତେ ଜୋର ହେବ ବୋଲି। ତ ଆସିକି ଏଠି ଦେଖିଲାକୁ ବହୁତ ପ୍ରୋବ୍ଲେମ, କାରଣ ଗଛଲତା ସବୁ ଭାଙ୍ଗି ଯାଇଛି, ପାଣି ନାହିଁ, ଲାଇନ ନାହିଁ, କ୍ୟାସ୍ ନାହିଁ ଆକାଉଣ୍ଟରେ, ମୋବାଇଲରେ, ମେନ୍ ହେଲା କମ୍ୟୁନିକେସନ ଆମର କିଛି ହେଇପାରୁନି କାହା ସହିତ। ଏଠି ଇଲେକ୍ଟ୍ରିସିଟି ନାହିଁ, ପାଣି ନାହିଁ, ପାଣି ପାଇଁ ବହୁତ ପ୍ରୋବ୍ଲେମ, ଫ୍ରେଶ୍ ୱାଟର ତ ବିଲକୁଲ ମିଳୁନାହିଁ, ଇଭେନ୍ ସାନିଟେସନ ପାଇଁ ବି ବହୁତ ପ୍ରୋବ୍ଲେମ। ଆଉ ମେନ୍ ଜିନିଷ ଘରବେଳ ସହିତ କନେକ୍ଟ କିଛି ହେଇପାରୁନି, ମୋବାଇଲରେ ମେନ୍ ଜିନିଷ ନେଟୱାର୍କ ନାହିଁ କି ମାନେ ଟାୱାର ତ ବିଲକୁଲ ଆସୁ ହିଁ ନାହିଁ। ଟିକେ ସେକ୍ରେଟେରିଏଟ୍ ଆଡ଼ୁ ଗଲାକୁ ସେଇପଟେ ଆସୁଛି, ବଟ୍ ଏଇପଟେ ଏରିଆରେ ତ ପାଟିଆ ଆଣ୍ଡ ଏରିଆ ସେପଟେ ତ ବିଲକୁଲ ଆସୁନି। ସେପଟେ ରାଜଧାନୀରେ ବିଦ୍ୟୁତ ସରବରାହ ଠିକ୍ କରିବାକୁ ଅହରହ ଉଦ୍ୟମ ଜାରି ରହିଛି। କେମିତି ଖୁଣ୍ଟି ଉଠା ହେବ, କେଉଁଠି ତାର ଟଣା ହେବ, ସବୁର ଚେଷ୍ଟା ଚାଲିଛି। ତେବେ ଫୋନି କରିଥିବା ପ୍ରଳୟକୁ ଏବେ ବି ସଠିକ୍ ଭାବେ ଆକଳନ କରିପାରୁନି ବିଦ୍ୟୁତ ବିଭାଗ। କେବେ କାମ ସରିବ ସେ ନେଇ ମଧ୍ୟ ଦେଇପାରୁନି ସଠିକ୍ ତଥ୍ୟ। ଏଚ୍ଏଚ୍ଏ ହୋଟେଲ ଆମର ଜନପଥ ସେଇଟା ତ ପାଖାପାଖି 50% ଡ୍ୟାମେଜ୍ କରିଦେଇଛି, ମାନେ 11 KV ଲାଇନ, ଆଉ ପ୍ରତି ଫିଡ଼ର ବି 50% ଡ୍ୟାମେଜ୍ ହେଇଛି, ଯେଉଁଟାକି ଇଏ କିନ୍ତୁ ଏଇଟା ବହୁତ ଖୁଣ୍ଟ ଭାଙ୍ଗି ଯାଇଛି, ଡିପି ଭାଙ୍ଗି ଯାଇଛି, ଦେଖୁଛନ୍ତି ଆପଣ ଏଇଠି ଆମର ଗୋଟେ ଡିପି ଭାଙ୍ଗି ଯାଇଛି, ଆମ ଅଫିସ୍ ପଛପଟେ ବି ଡିପି ଭାଙ୍ଗି ଯାଇଛି, ଆମର ପାଖାପାଖି ବହୁତ ଗୁଡ଼େ ଡ୍ୟାମେଜ୍ ହେଇଛି। ଆଉ ଏଲ୍ ଟି ଲାଇନ୍ ତ ଆମେ 11 KV କାମ ସାରିଲା ପରେ ଏଲ୍ ଟି ଲାଇନ୍ ଉପରକୁ ଯିବୁ, ଆଉ ଏଲ୍ ଟି ଲାଇନ୍ ବି ବହୁତ ଡ୍ୟାମେଜ୍ ହେଇଛି, ଆମେ ଯେତିକି ଯାହା ଆମେ ଯାଇକି ସର୍ଭେ କରିଛୁ, ପ୍ରିଲିମିନାରି ସର୍ଭେରେ ବହୁତ ଡ୍ୟାମେଜ୍ ହେଇଛି, ଆଉ ବହୁତ ଦିନ ଲାଗିବ, ଏଇଟା ମିନିମମ୍ 15 ଦିନ ଲାଗିବ ରିଷ୍ଟୋରେସନ୍, ପୁରା ଟୋଟାଲ ସବୁ ଲୋକ ପାଇଲା ବେଳକୁ 15 ଦିନ ଲାଗିବ। ବାତ୍ୟା ଫୋନିରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ବିଦ୍ୟୁତ ବିଭାଗ। ବିନା ବିଜୁଳିରେ ହନ୍ତସନ୍ତ ହେଉଥିବା ରାଜଧାନୀବାସୀ ଏବେ ଅସହ୍ୟ ଗରମରେ ଡହଳ ବିକଳ ହେଉଛନ୍ତି। ଅପେକ୍ଷା କେବେ ଆସିବ ବିଜୁଳି ଏବଂ ସମସ୍ୟାର ହେବ ସମାଧାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।